କିଛି ଲୋକ ପ୍ରେମ ଆଣନ୍ତି, କିଛି ଯନ୍ତ୍ରଣା ଆଣନ୍ତି, କିନ୍ତୁ ସେ ଚମତ୍କାର ଆଣିଥିଲେ। ଆଉ ସେଇ ଚମତ୍କାରରେ ଏକ ଗୁପ୍ତ କଥା ଥିଲା ଯାହାକୁ ସେ ଦୁନିଆରୁ ଲୁଚେଇ ରଖିଥିଲେ, ଯେଉଁ ଝିଅଟିକୁ ସମସ୍ତେ ଭାଗ୍ୟବାନ ବୋଲି ଡାକୁଥିଲେ। ତ ସାଙ୍ଗମାନେ, ଆଜି ଆମେ ଆପଣଙ୍କ ପାଇଁ ଗୋଟେ ନୂଆ କାହାଣୀ ନେଇକି ଆସିଛୁ, ବହୁତ ମଜାଦାର କାହାଣୀ। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କାହାଣୀଟିକୁ ଏନ୍ଜୟ କରନ୍ତୁ। ନୀଳଗିରିର ଛୋଟ ଉପକୂଳବର୍ତ୍ତୀ ସହର ସମସ୍ତେ କୌତୂହଳ ଏବଂ ବିସ୍ମୟର ମିଶ୍ରଣରେ ତାଙ୍କ ନାଁ ଫୁସ୍ଫୁସ୍ କରି କହୁଥିଲେ, ଆରୋହୀ। ସେହି ଝିଅଟିକୁ ଲୋକମାନେ ଭାଗ୍ୟବାନ ବୋଲି କହୁଥିଲେ, କାରଣ ସେ ଭାଗ୍ୟବାନ ଥିଲେ ବୋଲି ନୁହଁ, ବରଂ ଅନ୍ୟମାନେ କେବଳ ତାଙ୍କ ପଥ ଦେଇ ଭାଗ୍ୟ ପାଉଥିଲେ। ଦୋକାନୀମାନେ ବିଶ୍ୱାସ କରୁଥିଲେ ଯେ ଯେତେବେଳେ ସେ ତାଙ୍କ ଷ୍ଟଲ୍ ଗୁଡ଼ିକୁ ପରିଦର୍ଶନ କରୁଥିଲେ, ସେତେବେଳେ ସେମାନଙ୍କର ବିକ୍ରୟ ଦ୍ୱିଗୁଣିତ ହୋଇଯାଉଥିଲା। ଛାତ୍ରମାନେ କହୁଥିଲେ ଯେ ସେମାନଙ୍କୁ ଶୁଭକାମନା କରିବା ପରେ ସେମାନଙ୍କର ପରୀକ୍ଷା ଫଳ ବହୁତ ଭଲ ଭାବରେ ଆସୁଥିଲା। ଚାଷୀମାନେ ଦାବି କରିଥିଲେ ଯେ ସେମାନଙ୍କର କ୍ଷେତ ଦେଇ ଚାଲିବା ସମୟରେ ସେମାନଙ୍କର ଫସଲ ଭଲ ହେଉଥିଲା। ଏପରିକି ବୟସ୍କମାନେ ମଧ୍ୟ ବିଶ୍ୱାସ କରୁଥିଲେ ଯେ ତାଙ୍କ ହସ ସେମାନଙ୍କ ଯନ୍ତ୍ରଣାର ଅଧା ସୁସ୍ଥ କରିଦେଉଥିଲା। ସଂକ୍ଷେପରେ କହିବାକୁ ଗଲେ, ଆରୋହୀ ଏକ ଚାଲତା ଫିରତା ଆଶୀର୍ବାଦ ଥିଲା। କିନ୍ତୁ କେହି ପଚାରିଲେ ନାହିଁ ଯେ ସେ କିପରି ଅନୁଭବ କରୁଥିଲା। କେହି ଜାଣିନଥିଲେ ଯେ ସେହି କୋମଳ ହସ ପଛରେ କ'ଣ ଲୁଚିକି ରହିଥିଲା। ସେହି କଳ୍ପନା ମଧ୍ୟ କରିନଥିଲେ ଯେ ପ୍ରତିଦିନ ଏକା ଲଢ଼ିବାର ଯୁଦ୍ଧ ସେ ଲଢ଼ୁଥିଲା ବୋଲି। ଜଣେ ବ୍ୟକ୍ତି ବ୍ୟତୀତ, ନାଁ ଥିଲା ଆତ୍ୱିକ। ଗୁଜବରେ ବିଶ୍ୱାସ କରିବାକୁ ମନା କରିଥିବା ପୁଅଟେ, ତାଙ୍କ ଉପରେ ବିଶ୍ୱାସ କରିଥିବା ପୁଅଟେ, ଏବଂ ସେହି ପୁଅ ଯେ ଶୀଘ୍ର ଜାଣିପାରିଲା ଯେ ଚମତ୍କାର ଏକ ମୂଲ୍ୟ ସହିତ ଆସିଥାଏ। ତ ଏହା ଏକ ଶାନ୍ତ ଶୀତକାଳୀନ ସନ୍ଧ୍ୟାର ଆରମ୍ଭ ହୋଇଥିଲା। ଆରୋହୀ ବଜାରରୁ ଘରକୁ ଚାଲି ଯାଉଥିଲା। ତାର ଦୁପଟ୍ଟା ପବନରେ ଧୀରେ ଧୀରେ ଉଡ଼ୁଥାଏ। ସେ ଏକ ଚିତ୍ର ପରି ଦେଖାଯାଉଥିଲା, ନାଜୁକ, କୋମଳ ଏବଂ ଜୀବନରେ ପରିପୂର୍ଣ୍ଣ। କିନ୍ତୁ ଭିତରେ ତାଙ୍କ ହୃଦୟ ଏକ ଭାର ସହିତ ଥରି ଉଠିଥିଲା, ଯାହା ବିଷୟରେ ସେ କେବେ କାହାକୁ କହିନଥିଲେ। ସେ ଏକ ପୁରୁଣା ବରଗଛ ପାଖରେ ନିଶ୍ୱାସ ନେବା ପାଇଁ ଅଟକିଥିଲେ। ତାଙ୍କ ଛାତି ସେତେବେଳକୁ ଟାଣ ହୋଇଯାଇଥିଲା, ତାଙ୍କ ଦୃଷ୍ଟି ଝାପ୍ସା ହୋଇଯାଇଥିଲା। ସେ ଗଛ ଉପରେ ନଇଁ ପଡ଼ି ଗଭୀର ନିଶ୍ୱାସ ନେଇ ନିଜକୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ। ସେ ନିଜକୁ ଧୀରେ ଧୀରେ କହୁଥିଲେ, ଆଜି ନୁହେଁ, ଦୟାକରି ଆଜି ନୁହେଁ। କିନ୍ତୁ କିଛି ମିନିଟ୍ ମଧ୍ୟରେ ସେ ପୁଣି ନିଜକୁ ଶାନ୍ତ କଲେ। ତାଙ୍କ ବ୍ୟାଗ୍ ସଜାଡ଼ିଲେ ଏବଂ ଚାଲିଲେ ଯେପରି କିଛି ହେଇନାହିଁ ବୋଲି। ଗାଁ ଲୋକଙ୍କର ଏକ ଦଳ ତାଙ୍କୁ ଦୂରରୁ ଦେଖିଲେ। କହିଲେ, ଆମର ଭାଗ୍ୟବାନ ଝିଅ ଆସିଗଲା, କିନ୍ତୁ ଆସନ୍ତାକାଲି ଆମ ଦୋକାନକୁ ଆଶୀର୍ବାଦ କରିବାକୁ ତାଙ୍କୁ କହିକି ଆସିଲେ। ନୂତନ ଫସଲ ପାଇଁ ଆମକୁ ତାଙ୍କର ଶୁଭକାମନା ଦରକାର ବୋଲି କହିଲେ। ଆରୋହୀ ବିନମ୍ର ଭାବରେ ହସିଲେ ଆଉ ହାତ ହଲେଇ ଚାଲି ଆସିଲେ। ସେ ଲୋକମାନଙ୍କୁ ଖୁସି କରିବାକୁ ଭଲ ପାଉଥିଲେ, କିନ୍ତୁ ସେ ଏହି କଥାକୁ ଘୃଣା କରୁଥିଲେ ଯେ ଲୋକମାନେ ତାଙ୍କୁ କେବଳ ସେ ଯାହା ଦେଉଥିଲେ ସେଥିପାଇଁ ଭଲ ପାଉଥିଲେ, ତାଙ୍କର ପରିଚୟ ପାଇଁ ନୁହଁ। ଆତ୍ୱିକ ପ୍ରଥମେ ତାଙ୍କୁ ସହରର ପାଠାଗାରରେ ଦେଖିଥିଲେ। ସେ ତାଙ୍କର ଇଞ୍ଜିନିୟରିଂ ଡିଗ୍ରୀ ସମାପ୍ତ କରି ଭୁବନେଶ୍ୱରରୁ ଫେରି ଆସିଥିଲେ ଏବଂ ଅନ୍ୟମାନଙ୍କ ପରି ସେ ଅନ୍ଧବିଶ୍ୱାସୀ ପ୍ରକାର ନଥିଲେ। ସେ ତାଙ୍କ ଏକ ପୁରୁଣା ଇତିହାସ ପୁସ୍ତକ ଖୋଜୁଥିବା ପାଠାଗାରରେ ପ୍ରବେଶ କଲେ ଏବଂ ସେଠାରେ ସେ ଥିଲେ ଝରକା ପାଖରେ ବସିଥିଲେ। ସୂର୍ଯ୍ୟ କିରଣ ତାଙ୍କ ମୁହଁ ଉପରେ ଧୀରେ ଧୀରେ ପଡ଼ୁଥିଲା ଯେତେବେଳେ ସେ ସମ୍ପୂର୍ଣ୍ଣ ଏକାଗ୍ରତାର ସହିତ ପଢ଼ୁଥିଲେ। ସେ ସ୍ଥିର ହୋଇ ବସିଥିଲେ, କାରଣ ସେ ସୁନ୍ଦର ମଧ୍ୟ ଥିଲେ, କିନ୍ତୁ ସେ ଲୋକଙ୍କର ପୂର୍ଣ୍ଣ କୋଠରୀରେ ହୃଦୟ ବିଦାରକ ଭାବରେ ଏକାକୀ ଦେଖାଯାଉଥିଲେ। ସେ ତାଙ୍କୁ କିଛି ସମୟ ପାଇଁ ଚାହିଁ ରହିଲେ। ସେ ଶାନ୍ତ ଭାବରେ ପଢ଼ିଥିଲେ, କିନ୍ତୁ ତାଙ୍କ ଆଖିରେ ଏକ ଦୁଃଖ ଥିଲା ଯାହାକୁ ସେ ଅଣଦେଖା କରିପାରୁଥିଲେ। ସେ ଆଗକୁ ଚାଲିଗଲେ ଆଉ ପଚାରିଲେ, ହାୟ, ଏଠି ଏକୁଟିଆ ବସିଛ? ଆରୋହୀ ଉପରକୁ ଚାହିଁଲେ। କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ନା ନା, ବସନ୍ତୁ, ଆପଣ ବସନ୍ତୁ, ଧୀରେ କିନା କହିଲେ। ସେ ତାଙ୍କ ପାଖରେ ବସି ତାଙ୍କ ପୁସ୍ତକ ଖୋଲିଲେ, କିନ୍ତୁ ତାଙ୍କ ଆଖି ତାଙ୍କ ଆଡ଼କୁ ଚାଲିଥିଲା। ସେ ଯେପରି ଧୀରେ ଧୀରେ ପୃଷ୍ଠା ବୁଲାଉଥିଲେ। ତାଙ୍କର ଆଙ୍ଗୁଠି ଗୁଡ଼ିକ କେତେବେଳେ ଥରି ଉଠୁଥିଲା ତ ଯେତେବେଳେ ସେ ଭାବିଥିଲେ ଯେ କେହି ଦେଖୁନାହାନ୍ତି, ଆଉ ସେତେବେଳେ ସେ ତାଙ୍କ ଛାତିକୁ ହାଲକା ଉପରେ ଚାପି ଦେଉଥିଲେ। ତାଙ୍କ ସହିତ କିଛି ଅସୁବିଧା ଥିଲା, ସେ ଏତିକି ତ ଜାଣିପାରିଥିଲେ।
ସେ ତାଙ୍କ ଦୃଷ୍ଟିକୁ ଅନୁଭବ କଲେ ଏବଂ ଭଦ୍ର ଭାବରେ ହସିଲେ। ଆଉ ତମେ ଏଠାରେ ନୂଆ ଅଛ, ଠିକ୍ ତ? ସେ ଉତ୍ତର ଦେଲେ, ହଁ। ସେ ମୁଣ୍ଡ ହଲାଇ ତାଙ୍କ ପୁସ୍ତକକୁ ଫେରି ଆସିଲେ। କିନ୍ତୁ ସେ ଠିଆ ହେବାକୁ ଚେଷ୍ଟା କରିବା ମୁହୂର୍ତ୍ତରେ ତାଙ୍କ ଗୋଡ଼ ଟଳମଳ ହୋଇଗଲା ଆଉ ଆତିକ୍ ସହଜରେ ତାଙ୍କୁ ହାତକୁ ଧରିଲେ। କହିଲେ, ଆରାମସେ, ଟିକେ ଧୀରେ ଦେଖିକି। ଆରୋହୀ ଚମକି ପଡ଼ିଲେ, କାରଣ ସେ ତାଙ୍କୁ ଛୁଇଁଲେ ନାହିଁ, ବରଂ ତାଙ୍କ ହୃଦୟର ଏକ ଯନ୍ତ୍ରଣାଦାୟକ ସ୍ପନ୍ଦନ ଛାଡ଼ି ଦେଇଥିଲେ। ଆରୋହୀ କହିଲେ, ମୁଁ ଭଲ ଅଛି। ସେ ତାଙ୍କ ହାତକୁ ଟାଣି ନେଇ ଶୀଘ୍ର କି କହିଲେ। କିନ୍ତୁ ଆତିକ୍ ବିଶ୍ୱାସ କଲେ ନାହିଁ। ଯେଉଁ ଚମତ୍କାର ଏକ ଚମତ୍କାର ନଥିଲା। କିଛି ଦିନ ପରେ ସାରା ସହରରେ ଖବର ବ୍ୟାପିଗଲା। ଆରୋହୀ ପ୍ରକାଶଙ୍କ ଦୋକାନକୁ ଆଶୀର୍ବାଦ କଲେ ଏବଂ ସେ ଅପରାହ୍ନ ସୁଦ୍ଧା ସବୁକିଛି ବିକ୍ରି କରିଦେଲେ। ଆରୋହୀ ରୂପାଙ୍କ ଅସୁସ୍ଥ ପିଲାକୁ ଛୁଇଁଲେ ଏବଂ ସେ ସୁସ୍ଥ ହୋଇଗଲେ। ଆରୋହୀ ହେଉଛନ୍ତି ପରମେଶ୍ୱରଙ୍କ ମନୋନୀତ ଜଣେ ମହିଳା। ଲୋକମାନେ ତାଙ୍କ ପଛରେ ଦୌଡ଼ିଲେ। ସେମାନେ ତାଙ୍କ ଦ୍ୱାର ପାଖରେ ଧାଡ଼ି ବାନ୍ଧି ଠିଆ ହେଲେ। ସେମାନେ ତାଙ୍କୁ ଆଶୀର୍ବାଦ ପାଇଁ ଭିକ୍ଷା କଲେ। କିନ୍ତୁ କେବଳ ଆତିକ୍ ଥିଲେ ଯେ ସତ୍ୟ ଦେଖିପାରିଥିଲେ। ସେ ଦେଇଥିବା ପ୍ରତ୍ୟେକ ଆଶୀର୍ବାଦ ସହିତ, ସେ ବାଧ୍ୟ କରିଥିବା ପ୍ରତ୍ୟେକ ହସ ସହିତ, ସେ ଅଜାଣତରେ କରିଥିବା ପ୍ରତ୍ୟେକ ଚମତ୍କାର ସହିତ ଆରୋହୀ ଦୁର୍ବଳ ହୋଇଯାଉଥିଲେ। ତାଙ୍କ ପାଦ ଧୀର ହୋଇଯାଉଥିଲା ଆଉ ତାଙ୍କର ନିଶ୍ୱାସ ଛୋଟ ହୋଇଯାଉଥିଲା। ତାଙ୍କ ଆଖି ମଳିନ ପଡ଼ିଯାଉଥିଲା। ତଥାପି ସେ କେବେ ଅଭିଯୋଗ କଲେ ନାହିଁ। ଗୋଟିଏ ସନ୍ଧ୍ୟାରେ ଆତିକ୍ ଶେଷରେ ନଦୀକୂଳ ନିକଟରେ ତାଙ୍କ ସହିତ ସାମ୍ନା କଲେ। ତୁମେ ଠିକ୍ ଥିବାର ଅଭିନୟ କରୁଛ, ସେ ଦୃଢ଼ ଭାବରେ କହିଲେ। ଏକଥା ଶୁଣି ଆରୋହୀ ଟିକେ କଠିନ ହୋଇଗଲେ। ଆଉ ତମେ ସମସ୍ତଙ୍କୁ ସାହାଯ୍ୟ କରୁଛ, କିନ୍ତୁ କିଏ ତୁମକୁ ସାହାଯ୍ୟ କରୁଛି? ସେ ତାଙ୍କ ଆଖିକୁ ଚାହିଁକି କହିଲେ। ତୁମେ ସବୁବେଳେ କାହିଁକି କ୍ଳାନ୍ତ ହେଉଛ? ତୁମେ କାହିଁକି ତୁମର ଛାତି ଥରି ଧରୁଛ? ମୋତେ ସତ୍ୟ କୁହ। ଆରୋହୀ ପଛକୁ ହଟିଗଲେ। ତାଙ୍କୁ ଏତେ ସ୍ପଷ୍ଟ ଭାବରେ ଦେଖାଯିବାର ଅଭ୍ୟସ୍ତ ନଥିଲା। କାହାକୁ ଜାଣିବାର ଆବଶ୍ୟକତା ନାହିଁ, ସେ ଧୀରେ କିନା କହିଲେ। ମୋର ଆବଶ୍ୟକତା ଅଛି, ଆତିକ୍ ଧୀରେ କିନା କହିଲେ। ସେ ଚାହିଁ ରହିଲେ ଆଉ ତାଙ୍କ ଆଖିରେ ଲୁହ ଝରି ପଡ଼ୁଥିଲା। ଦୟାକରି ମୋତେ ପଚାର ନାହିଁ। କିନ୍ତୁ ସେ ରହିଲେ ନାହିଁ। ଆଖି ଲୁହ ସେ ପୋଛି ଦେଇ କହିଲେ, ମୋତେ କୁହ ସେ କଥା। ଶେଷରେ ତାଙ୍କ ହୃଦୟ ଭାଙ୍ଗିଲା, କାରଣ କେହି ଜଣେ ଶେଷରେ ତାଙ୍କ କଥା ଚିନ୍ତା କରିଥିଲେ। ସେ ସତ୍ୟ ଶେଷରେ କହିଲେ। ସେଇ ରାତିରେ ସେଇ ପୁରୁଣା ବରଗଛ ତଳେ ବସି ଆରୋହୀ ବର୍ଷ ବର୍ଷ ଧରି ପୋତି ରହିଥିବା ସତ୍ୟ କଥା କହିଲା। ମୁଁ ଭାଗ୍ୟବାନ ହୋଇ ଜନ୍ମ ହୋଇନଥିଲି ଆତିକ୍, ସେ କଣ୍ଠରେ ଥରି ଉଠି ରହି କହିଲା। ମୁଁ ଏକ ବିରଳ ହୃଦରୋଗ ସହିତ ଜନ୍ମ ହୋଇଥିଲି, ଯାହା ପ୍ରତିବର୍ଷ ଖରାପ ହେଉଛି। ଆତିକ୍ର ଛାତି ଟାଣ ହୋଇଯାଇଥିଲା। ସେ ଆଗକୁ କହିଲା କି ଡାକ୍ତରମାନେ କହିଲେ ଯେ ମୋର ଦୀର୍ଘ ଜୀବନ ନଥାଏ। ତେଣୁ ମୁଁ ନିଷ୍ପତ୍ତି ନେଇଥିଲି, ଯଦି ମୋର ଜୀବନଟି ଛୋଟ, ତେବେ ମୋତେ ଅନ୍ୟମାନଙ୍କୁ ଖୁସି କରିବାର ବିତେଇବାକୁ ପଡ଼ିବ। ତାଙ୍କ ଗାଲରୁ ଲୁହ ଝରି ପଡ଼ୁଥିଲା। ଲୋକମାନେ ମୋତେ ଭାଗ୍ୟବାନ ବୋଲି କୁହନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ମୁଁ ପ୍ରତିଦିନ ଉଠି ଚିନ୍ତା କରୁଥିଲି ଯେ ମୁଁ ପରବର୍ତ୍ତୀ ସୂର୍ଯ୍ୟୋଦୟ ଦେଖିବି କି ନାହିଁ। ଆତିକ୍ର ଆଖି ମଧ୍ୟ ଲୁହରେ ଭରି ପଡ଼ିଥିଲା। ଆରୋହୀ, ସେ ତାର ଥଣ୍ଡା ହାତକୁ, ତାର ଉଷ୍ମ ହାତକୁ ନେଇଗଲେ। ତୁମେ ସାରା ଜୀବନ ଖୁସି ଦେଇକି ବିତେଇଛ। ତୁମେ କେବେ କାହାକୁ ତୁମର ଖୁସି ଦେବାକୁ ଅନୁମତି ଦେବ? ସେ ଯନ୍ତ୍ରଣାଦାୟକ ଦୁର୍ବଳତା ସହିତ ତାଙ୍କୁ ଚାହିଁ ରହିଥିଲେ। ଯିଏ ବଞ୍ଚି ନପାରେ, କେହି ତାକୁ ଭଲ କେମିତି ପାଇବ? ସେ ଧୀରେ କିନା କହିଲେ। ଆତିକ୍ ଦ୍ୱିଧା କରିନଥିଲେ। ସେ କହିଲେ, ମୁଁ ପୂର୍ବରୁ ପ୍ରେମରେ ପଡ଼ି ସାରିଛି। ଆରୋହୀ ଧାଇଁ ପଡ଼ିଲା। ତାଙ୍କ ଲୁହ ମୁକ୍ତ ଭାବରେ ଛିଟା ପଡ଼ିଗଲା। କିନ୍ତୁ ଆତିକ୍ ଏକ ଶକ୍ତି ସହିତ ଜାରି ରଖିଲେ, ଯାହାର ତାର ଅଭାବ ନଥିଲା। ଭଲ ପାଇବା ପାଇଁ ତୁମକୁ ଅଧିକ ଦିନ ବଞ୍ଚିବାକୁ ପଡ଼ିବ ନାହିଁ। ତୁମକୁ କେବଳ ଯଥେଷ୍ଟ ବଞ୍ଚିବାକୁ ପଡ଼ିବ। ସେହି ଦିନଠାରୁ ଆତିକ୍ ତାଙ୍କର ଢାଲ ହୋଇଯାଇଥିଲେ। ସେ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଗଲେ। ସେ ନିଶ୍ଚିତ କଲେ ଯେ ସେ ଭଲ ଭାବରେ ଖାଇବେ, ଆଉ ସେ ନିଶ୍ଚିତ କଲେ ଯେ ସେ ବିଶ୍ରାମ ନେଉଛନ୍ତି ବୋଲି। ସେ ତାଙ୍କୁ ଭାଗ୍ୟ ଦାବି କରୁଥିବା ଗାଁ ଲୋକଙ୍କ ଠାରୁ ରକ୍ଷା କରିଥିଲେ। ସେ ତାଙ୍କୁ ଶିଖାଇଥିଲେ ଯେ ଅନ୍ୟମାନଙ୍କୁ ହସାଇବା ପାଇଁ ତାଙ୍କୁ ନିଜକୁ ବଳିଦାନ ଦେବାକୁ ପଡ଼ିବ ନାହିଁ।
ଧୀରେ ଧୀରେ ସେ ପରିବର୍ତ୍ତନ ହେବାକୁ ଲାଗିଲେ। ସେ ଟିକେ ଅଧିକ ହସିଲେ, ସେ ଭୟ ନ କରି ଚାଲିପାରିଲେ, ସେ ଚମତ୍କାର କରିବାକୁ ବାଧ୍ୟ କରିବା ପାଇଁ ବନ୍ଦ କଲେ। କିନ୍ତୁ ଭାଗ୍ୟ ସର୍ବଦା ପରି ନିଷ୍ଠୁର। ପୁଣି ଥରେ ଆକ୍ରମଣ କଲା। ଗୋଟିଏ ରାତିରେ ଆରୋହୀ ଘରକୁ ଚାଲିବା ସମୟରେ ଧସେଇ ପଡ଼ୁଥିଲେ। ଆତିକ ତାଙ୍କୁ କୋଳରେ ବହି ଡାକ୍ତରଖାନା ନେଇଗଲେ। ତାଙ୍କ ହାତ ଥରୁଥିଲା, ତାଙ୍କ ଆତ୍ମା ଭାଙ୍ଗି ପଡ଼ୁଥିଲା। ଘଣ୍ଟା ବିତିଗଲା। ଶେଷରେ ଡାକ୍ତର ବାହାରକୁ ଆସିଲେ ଆଉ ତାଙ୍କର ଅବସ୍ଥା ଗୁରୁତର ଭରି ସେ କହିଲେ, କିନ୍ତୁ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଅଛି ଏବଂ ଏହା ତାଙ୍କୁ ରକ୍ଷା କରିପାରେ। ଆତିକ ତାଙ୍କ କୋଠରୀ ବାହାରେ ଅପେକ୍ଷା କରିଥିଲେ, ଯେପରି ସେ ତାଙ୍କ ଜୀବନରେ କେବେ କରିନଥିଲେ। ଯେତେବେଳେ ଆରୋହୀ ଶେଷରେ ଆଖି ଖୋଲିଲେ, ସେ ପ୍ରଥମେ ତାଙ୍କୁ ଦେଖିଲେ। ତୁମେ ଛାଡ଼ି ଯାଇନାହ, ସେ ଧୀରେକିନା କହିଲେ। ଆରୋହୀ କହିଲେ, ମୁଁ କେବେ ତୁମକୁ ଛାଡ଼ିବି ନାହିଁ। ସେ ତାଙ୍କ କପାଳକୁ ଚୁମ୍ବନ ଦେଇ ଉତ୍ତର ଦେଲେ। ଗୋଟିଏ ମାସ ପରେ ଆରୋହୀ ଧୀରେ ଧୀରେ ସୁସ୍ଥ ହୋଇଗଲେ। ଭାଗ୍ୟ ଯୋଗୁଁ ନୁହଁ, ଚମତ୍କାର ଯୋଗୁଁ ନୁହଁ, କିନ୍ତୁ ପ୍ରଥମ ଥର ପାଇଁ ତାଙ୍କର ଏପରି ଜଣେ ଥିଲେ ଯିଏ ତାଙ୍କୁ ସେ କିଏ ବୋଲି ବାଛିଥିଲେ, ଆଉ ସେ କ'ଣ ଦେଇଥିଲେ ତାହା ପାଇଁ ନୁହଁ। ଆରୋହୀ ଦୋକାନ ଗୁଡ଼ିକୁ ଆଶୀର୍ବାଦ ଦେବାକୁ କିମ୍ବା ଲୋକକୁ ସୁସ୍ଥ କରିବାକୁ ମନା କରୁଥିବା ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ସେ କେବଳ ହସି କହିଲେ, ମୁଁ ତୁମର ଭାଗ୍ୟବାନ ଆକର୍ଷଣ ନୁହଁ, ମୁଁ ଜଣେ ମଣିଷ। ଲୋକମାନେ ବୁଝିପାରିଲେ ନାହିଁ, କିନ୍ତୁ ଆତିକ ତାଙ୍କ ପାଖରେ ଠିଆ ହୋଇଥିଲେ। ତାଙ୍କର ଉପସ୍ଥିତି ଯେକୌଣସି ଅନ୍ଧବିଶ୍ୱାସ ଅପେକ୍ଷା ଅଧିକ ଶକ୍ତିଶାଳୀ ଥିଲା। ଗୋଟିଏ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ଦେଖୁଥିବା ସମୟରେ ଆରୋହୀ ଆତିକଙ୍କ କାନ୍ଧରେ ତାଙ୍କ ମୁଣ୍ଡ ରଖିଲେ। ତୁମେ ଜାଣ, ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ ଯେ ମୋର କେତେ ସମୟ ଅଛି, ସେ ଧୀରେକିନା କହିଲେ। ସେ କହିଲେ, ଯଥେଷ୍ଟ ଅଛି। କ'ଣ ପାଇଁ ଯଥେଷ୍ଟ? ଭଲ ପାଇବା ପାଇଁ ଯଥେଷ୍ଟ। ଆରୋହୀ ତାଙ୍କ ଆଖି ବନ୍ଦ କରିଥିଲେ। ଲୁହ ଝରି ଉଠିଥିଲା। ଧନ୍ୟବାଦ ମୋତେ ଏପରି ଏକ ଚମତ୍କାର ଦେବା ପାଇଁ, ଯାହା ମୁଁ କେବେ ଦେଖିନଥିଲି। କିଛି ଚମତ୍କାର? ସେ ଧୀରେକିନା ପଚାରିଲେ। ଯେଉଁ ଲୋକ ମୋତେ ଭଲ ପାଏ ଯେତେବେଳେ ମୁଁ କୌଣସି ଭାଗ୍ୟ ଆଣେ ନାହିଁ। କାହାଣୀର ନୈତିକତା ଏତିକ ଯେ ପ୍ରକୃତ ପ୍ରେମ ଜଣେ ବ୍ୟକ୍ତି ତୁମକୁ କ'ଣ ଦିଏ ତାହା ନୁହଁ, ଏହା ତୁମ ଜୀବନର କିଏ ହୁଏ ତାହା ବିଷୟରେ। ବେଳେବେଳେ ବାହାରୁ ସବୁଠାରୁ ଶକ୍ତିଶାଳୀ ଦେଖାଯାଉଥିବା ଲୋକମାନେ ଭିତରେ ନୀରବ ଯୁଦ୍ଧ ଲଢ଼ୁଥାନ୍ତି। ତେଣୁ ସେମାନଙ୍କୁ ଭଲ ପାଆନ୍ତୁ, ସେମାନଙ୍କୁ ବୁଝନ୍ତୁ ଓ ସେମାନଙ୍କ ସହିତ ଛିଡ଼ା ହୁଅନ୍ତୁ, କାରଣ ଚମତ୍କାର ସବୁବେଳେ ଆଶୀର୍ବାଦରୁ ଆସିଥାଏ ନାହିଁ, କେତେବେଳେ ସେମାନଙ୍କୁ ପ୍ରେମରୁ ଆସିଥାଏ। ତ ସାଙ୍ଗମାନେ, ଏହା ଥିଲା ଆଜିକାର କାହାଣୀ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଛି, ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ ନୁହେଁ ଯେ ଚ୍ୟାନେଲକୁ ଆସିଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖା ହେବ ଆଉ ଏକ କାହାଣୀରେ। ସେଥିପାଇଁ ବାଏ ବାଏ, ଟେକ୍ କେୟାର।